ସାବିତ୍ରୀ ବ୍ରତ। ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି। ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ, କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ ସଖା ଆପणे। କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି, କି ବ୍ରତ କଲେ ନାରୀ ମାନେ ହୋଇବେ ସୁଖେ ସବୁଦିନେ। ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ। ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାଜଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସାଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର। ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ, ଅମାବାସ୍ୟାକୁ କର ଲକ୍ଷ୍ୟ। ସାବିତ୍ରୀ ଉଆଁଷଟି ସେହି, ସେଦିନ ଏ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପରେ ଏ ମୁଖ ମିଳନ ମର୍ତ୍ତ୍ୟରେ, ତାହାର ନାହିଁ ପଟାନ୍ତର। ଶୁଣ ହେ ପାଣ୍ଡବ ସତର, ଏକଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିଲେ ପୁଣି। ଏ ବ୍ରତ କେବେ କେଉଁ ନାରୀ, କି ଫଳ ପାଇଲେ ଆଚରି। ଏକଥା ଶୁଣି ବେଣୁପାଣି କହିଲେ ଅତୀତ କାହାଣୀ। ମଦ୍ର ଦେଶର ନରପତି, ତାହାଙ୍କ ନାମ ଅଶ୍ୱପତି। କୌଶଲ୍ୟା ରାଣୀଙ୍କର ନାମ, ଧନ ଧାନ୍ୟରେ ରାଜ୍ୟ ପୂର୍ଣ୍ଣ। ପ୍ରଜା ବତ୍ସଳ ଅଶ୍ୱପତି, ନ୍ୟାୟରେ ରାଇଜ ପାଳନ୍ତି। ରାଜା ରାଣୀଙ୍କ ବଡ଼ ଚିନ୍ତା, ନଥାଏ ପୁତ୍ର କି ଦୁହିତା। କୋଳରେ ନଥିଲେ ସନ୍ତାନ, ପୂର୍ଣ୍ଣତା ନ ଲଭେ ଜୀବନ। ରାଜା ରାଣୀ ଯେ ଦୁଃଖେ ଥିଲେ, ଏଥକୁ ଉପାୟ ଚିନ୍ତିଲେ। ସାଧୁ ପଣ୍ଡିତ ମତ ନେଲେ, ସାବିତ୍ରୀ ଯଜ୍ଞ ଆଚରିଲେ। 18 ବର୍ଷ ଅବିରତ, ଚାଲିଲା ହୋମାହୁତି ମନ୍ତ୍ର। ପୂର୍ଣ୍ଣାହୁତିର ପୂର୍ବ ନିଶି, ସପନେ ରାଣୀ ହେଲେ ଖୁସି। ସୁନ୍ଦରୀ ଝିଅଟିଏ କେହି, ମା ମା ବୋଲି ଡାକ ଦେଇ। ରାଣୀଙ୍କ କୋଳେ ଖେଳୁଥିଲା, ସପନ ଶେଷେ ଚାଲିଗଲା। ପ୍ରଭାତେ ରାଜା ପାଶେ ରାଣୀ, କହିଲେ ଏ ଶୁଣ କାହାଣୀ। ଉଭୟେ ଚିନ୍ତା ମଗ୍ନ ଥାଇ, ଚଳିଲେ ପୂର୍ଣ୍ଣାହୁତି ପାଇ। ଅନ୍ତିମ ଆହୁତି କାଳରେ, ଦିଶିଲେ ଯଜ୍ଞ ଅନଳରେ। ଅପୂର୍ବ ଜ୍ୟୋତିର୍ମୟୀ ଦେବୀ, ତେଜରେ କମ୍ପିଲା ପୃଥିବୀ। କହିଲେ ଶୁଣ ରାଜା ରାଣୀ, ମୁଁ ଏହି ଯଜ୍ଞ ସ୍ୱରୂପିଣୀ। ମୋ ନାମ ଅଟେ ଯେ ସାବିତ୍ରୀ, ହେବାକୁ ତୁମ ବରଦାତ୍ରୀ। ନିର୍ଦ୍ଦେଶ ଦେଲେ ମୋତେ ସ୍ରଷ୍ଟା, ଧନ୍ୟ ତୁମର ଭକ୍ତି ନିଷ୍ଠା। ନିଜେ ମୁଁ ଅତ୍ୟନ୍ତ ପ୍ରସନ୍ନ, ସେ ଲାଗି କଲି ବରଦାନ। ଲଭିବ ତୁମେ କନ୍ୟା ରତ୍ନ, ପୁତ୍ରକୁ ନ କରିଣ ମନ। ଶତପୁତ୍ରର ସୁଖ ସିରି, ସେ କନ୍ୟା ଏକା ଦେବ ଭରି। ଚଳିତେ ପୂର୍ଣ୍ଣାହୁତି ସାରି, ଯେ ଯାହା ଗୃହେ ଗଲେ ଚଳି। ସପନ ଦେଖିଲେ ଯେ ରାଣୀ, ସେ ଥିଲା ସପନ କାହାଣୀ। ଘଟିଲା ଯଜ୍ଞଶାଳେ ଯାହା, ଅସତ୍ୟ କେ କହିବ ତାହା। ଯାଇଛି ଅଳ୍ପ ଦିନ ବିତି, ରାଣୀ ହୋଇଲେ ଗର୍ଭବତୀ। ରାଜାଙ୍କୁ ଚାହିଁ ଦେଲେ ହସି, ପ୍ରୀତର ଅମୃତ ବରସି। ଆସିଲା ମନେ ଆଶା କଲି, ମରୁରେ ମାରିଲା ବିଜୁଳି। ଉଚିତ ସମୟ ଅନ୍ତରେ, ସେ ଏକ ଅମୃତ ଲଗ୍ନରେ।
स्वर्ग सुंदरी कन्या रत्न राणी को कले नेला जन्म सावित्री यज्ञ पुण्य फले से कन्या जनमिला कोले पिता माता जे पात्र मंत्री ता नाम रखिले सावित्री शुक्ल पक्षर शशि परी बढ़िला सावित्री कुमारी छुईला जेबे यौवन पिता माता जे चिंता मग्न न खोजी कन्या पाई बर डकाई हेले स्वयंवर आसिले जेते युवराज बाहुड़ी कले पाइलाज सावित्रींकर तेज ज्योति मनरे तांको हेला भीति निजकु अयोग्य विचारी जे जहा बाटे गले फेरी स्वयंवर जे भांगी गला ए बड़ प्रमाद होइला उपाय न पारिले जानी चिंतारे थिले राजा राणी दिने मांडव्य ऋषिवर प्रवेशी राजांक नर कुशल वार्ता पचारिले सकल विषय शुणिले उपाय एक भावी चिंती कहिले शुण अशपति निजर स्वामी निजे बाछी कहबू तुमको सावित्री दिय विहित अनुमति सावित्री खोजू निज पति राजा जे अनुमति देले विहित आयोजन कले सखी मानकु संगे धरी रथरे चलिले सावित्री भ्रमीनगर गिरिवन देखिले रम्य तपवन से तपवन आश्रमरे ऋषि तपसी गहणरे थिले युवक जणे केही देवसुलभ रूप बही तपवन से तपवन तेजरे संभ्रांत लक्षण देखी से युवक मणि को प्रीति छुईला सावित्री को देला से मन प्राण बिकी कहिला फेरी चलो सखी सर्वशुभरे बाहुड़िले प्रासादे प्रवेश होइले एकाले करी बीणा वाद्य प्रवेश होइले नारद ताहांक पादे ढाली मती नमिले राजा अशपति सावित्री कले प्रणिपात नारद दिशिले चिंतित कहिले शुण अशपति उचित नुहे तुम्भ नीति एही जे विधिर विधान देबाकु हेब कन्यादान तुरंत दान महापुण्य हुओ हे राजा सावधान कहिले राजा जोड़ी हाथ मुनिଙ୍କୁ सकल वृत्तांत सावित्री होई लज्जानत जणाई देले निज मत मिस मात्र होई स्थिर विव्रत हेले मुनिवर कहिले पति नाही बरी निज दुर्भाग्य छुबरी एबे भी अछि प्रतिकार से कथा मन करु दूर नहिले बर संतरे जीव से स्वामी जमपुरे निश्चय विधवा होइब ए मुनि वाक्य सत्य हेब शुणी चलिले अशपति मुनिଙ୍କୁ करिले मिनती फिटाई कुह हे महर्षि तुमे तो तिनि कालदर्शी किए जे अटे से युवक कि प्रतिकारे जीव दुख नारद कहिले बुझाई शुण हे राजा मन देई साल देशर राजा सेही दिमुड सेन नाम बही राणी को नाम मालविका करम बाम भाग्य बंका से राजा चक्षु हराइले राज्यरु विताड़ित हेले पुत्रर नाम सत्यवान केवले पुणी चित्रसेन सर्वलक्षणे सुपुरुष मात्र जे तार अल्पायुष
ଆଜିଠୁ ମାତ୍ର 1 ବର୍ଷ ରହିଛି ତାହାର ଆୟୁଷ ଯେବେ ଯିବ ପୁରୀ, କି ହେବ ପ୍ରତିକାର କରି। ଶୁଣ ହେ ରାଜା ଅଶ୍ୱପତି, ତାହାକୁ ବରିଛି ସାବିତ୍ରୀ। ରାଜାଙ୍କ ମଥା ଗଲା ଘୂରି, ଝିଅକୁ କହିଲେ ସେ ଧରି। ଜାଣୁ ଜାଣୁ ମୁଁ ତ ସିନ୍ଦୁର, ସିଦ୍ଧାନ୍ତ କର ଅନ୍ୟ ବର। ଏଥିକୁ କର ପ୍ରତିକାର, ସିଦ୍ଧାନ୍ତ କର ଅନ୍ୟ ବର। ନାରଦ ମୁନିଙ୍କୁ ସାବିତ୍ରୀ କହିଲେ ଶୁଣ ମୋ ନିଷ୍ପତ୍ତି। ମନରେ ଯାହାଙ୍କୁ ବରିଛି, ତାଙ୍କୁ ମୁଁ ସ୍ୱାମୀ ବିଚାରିଛି। ମାତ୍ରକ ଅଛି ଲୋକାଚାର, ମୁଁ ହେବି କନ୍ୟା ସିଏ ବର। ଅନ୍ୟ ପୁରୁଷେ ମନ ଦେଲେ, ଦୋଚାରିଣୀ ମୁଁ ହେବି ଭଲେ। ବିଧବା ପଛେ ହେବି ମୁହିଁ, ଅସତୀ କେବେ ହେବି ନାହିଁ। ସାବିତ୍ରୀ ବାକ୍ୟ ଶୁଣି ଯତି, ହୋଇଲେ ଆନନ୍ଦିତ ଅତି। କହିଲେ ହୁଅ ମହାସତୀ, ଜଗତେ ରହୁ ସତ୍ୟ ଖ୍ୟାତି। ଶୁଣ ହେ ରାଜା ଅଶ୍ୱପତି, ଅନ୍ୟରେ ନ ବଳାଅ ମତି। ସାବିତ୍ରୀ ସଙ୍ଗେ ସତ୍ୟବାନ, କର ବିବାହ ଆୟୋଜନ। ସର୍ବକୁଶଳେ ଥାଅ ରହି, ନାରଦ ଗଲେ ଦୂର ହୋଇ। ଶୁଭ ଲଗ୍ନରେ ଆନନ୍ଦରେ, ସତ୍ୟବାନଙ୍କ ସଙ୍ଗତରେ। ସାବିତ୍ରୀଙ୍କର ହସ୍ତ ଗଣ୍ଠି, ପଡ଼ିଲା ଧର୍ମ ସାକ୍ଷୀ ରଖି। ବିତାଇ ତହିଁ କେତେ ଦିନ, ସାବିତ୍ରୀ ସଙ୍ଗେ ସତ୍ୟବାନ। ଗୁରୁଜନଙ୍କୁ ପ୍ରଣମିଲେ, ବନ ପଥରେ ଚଳିଗଲେ। ଶାଶୁ ଶ୍ୱଶୁର ସେବା କରି, ସ୍ୱାମୀ ସଙ୍ଗରେ ସୁକୁମାରୀ। ଆନନ୍ଦେ ଦିନ ବିତାଇଲେ, ସ୍ନେହ ପ୍ରେମରେ ବୁଡ଼ିଗଲେ। ଏମିତି କିଛି ଦିନ ଗଲା, ଶେଷ ସମୟ ଆସି ହେଲା। ନାରଦ ଯାହା କହିଥିଲେ, ସାବିତ୍ରୀ ମନେ ରଖିଥିଲେ। ରହିଲା ଆଉ 4 ଦିନ, ମୃତ୍ୟୁ ଲଭିବେ ସତ୍ୟବାନ। ସତୀ ନାରୀର ପ୍ରଭୁ ସାହା, ବିପଦେ ବନ୍ଧୁ ଚଉବାହା। ସୂର୍ଯ୍ୟ ଚନ୍ଦ୍ରମା ନବଗ୍ରହ, ମାଗନ୍ତି ଯାଉ ଅନୁଗ୍ରହ। ସେ ପ୍ରଭୁ ଜୀବର ରକ୍ଷକ, ଜନ୍ମ ମରଣ ନିୟନ୍ତ୍ରକ। ନିଜେ ସାବିତ୍ରୀ କରି ଧ୍ୟାନ, ପୂଜିଲେ ଲକ୍ଷ୍ମୀ ନାରାୟଣ। ବଣରୁ ଫଳ ମୂଳ ଆଣି, ସାବିତ୍ରୀ ଛଡ଼ାଇଲେ ପାଣି। ଦେଲେ ସେ ବ୍ରାହ୍ମଣ ଭୋଜନ, ଦାନ ଦକ୍ଷିଣା ବିଧିମାନ। ସପରିବାରେ ଭୁଞ୍ଜାଇଲେ, ନିଜେ ସେ ଉପବାସ କଲେ। ତୁଣ୍ଡେ ଉଚାରି ପ୍ରଭୁ ନାମ, ଦେଲେ ବିତାଇ 3 ଦିନ। ହୋଇଲା ଜ୍ୟେଷ୍ଠ ଅମାବାସ୍ୟା, ସାବିତ୍ରୀ ମୁଖେ ନାହିଁ ଭାଷା। କୁଠାର ହସ୍ତେ ସତ୍ୟବାନ, କହିଲେ ବନେ ଯିବି ଜାଣ। ସଂଗ୍ରହ କଲେ କାଠ ଭାର, ଚଳିବ ସିନା ଏ ସଂସାର। କହିଲେ ସାବିତ୍ରୀ ବୁଝାଇ, ଏକାକୀ ଆଜି ଯାଅ ନାହିଁ। ଆଦେଶ କର ଏ ଦାସୀରେ, ଯିବାକୁ ତୁମ ସଙ୍ଗତରେ। ହସି କହିଲେ ସତ୍ୟବାନ, ବଡ଼ ଦୁର୍ଗମ ଘୋର ବନ। ଉପାସେ ତୁମେ ଅଛ ରହି, ଯିବାକୁ ତୁମ ଶକ୍ତି ନାହିଁ। କହିଲେ ସାବିତ୍ରୀ ବୁଝାଇ, ତୁମେ ଶରୀର ମୁଁ ଯେ ଛାଇ। ଶରୀର ମଧ୍ୟେ ଶକ୍ତି ଥାଏ, ଛାଇ ତା ସାଥେ ସାଥେ ଯାଏ। ନୀରବ ହେଲେ ସତ୍ୟବାନ, ମୌନେ ସମ୍ମତି ଲକ୍ଷଣ। ଶାଶୁ ଶ୍ୱଶୁର ଆଜ୍ଞା ନେଇ, ସାବିତ୍ରୀ ଗଲେ ସାଥୀ ହୋଇ। ଘୋର ବନରେ ସତ୍ୟବାନ, କରିଲେ ବୃକ୍ଷ ଆରୋହଣ। କାଠ ହାଣିବା ସରି ନାହିଁ, ଆସିଲେ ବୃକ୍ଷରୁ ଓହ୍ଲାଇ। କହିଲେ ଶୁଣ ପ୍ରାଣ ସହି, ମଥା ମୁଁ ଦେଉଛି ଘୂରାଇ।
ଦିଶୁଛି ସବୁ ଅନ୍ଧକାର, ଚାଲିବା ଶକ୍ତି ନାହିଁ ମୋର। ଶୁଣି ସାବିତ୍ରୀ ହେଲେ ବ୍ୟସ୍ତ, ଭୂମିରେ ପାରିଲେ ପଣତ। ସ୍ୱାମୀଙ୍କ ମଥା କୋଳେ ରଖି, ବସି ନିମିଷେ ଗଲେ ଶଙ୍କି। ସହଜେ ଘୋର ବନ ସେହି, ସାହା ଭରସା ନାହିଁ କେହି। ହେବ କି ମୁନି ବାକ୍ୟ ସତ, ହେବ କି ଶୂନ୍ୟ ଏ ସୀମନ୍ତ। ଏକାଳେ ପୁଣି ସତ୍ୟବାନ, ନୀରବେ ମୁଦିଲେ ନୟନ। ଡାକିଲେ ନଦେଲେ ଉତ୍ତର, ନାହିଁ ଲକ୍ଷଣ ଜୀବନର। ସାବିତ୍ରୀ କରିଲେ ରୋଦନ, କମ୍ପିଲା ବିଜନ କାନନ। ସ୍ୱାମୀଙ୍କ ଗୁଣ ନ ବାହୁନି, ଡାକିଲେ ରଖ ଚକ୍ର ପାଣି। ଏକାଳେ ଦେବ ମୂର୍ତ୍ତିଟିଏ, ହୋଇଲେ ଉଚ୍ଚା ଛାୟା ପ୍ରାଏ। ଚଳିଲେ ସାବିତ୍ରୀ ଚାହିଁଲେ, କିଏ ସେ ବୋଲି ପଚାରିଲେ। କହିଲେ ଜ୍ୟୋତିର୍ମୟ ମୂର୍ତ୍ତି, ମୁଁ ଅଟେ ନିଜେ ଜନ୍ତୁପତି। ଯମ ମୁଁ ମୃତ୍ୟୁର ଦେବତା, ଅସହ୍ୟ ମୋର ନିଷ୍ଠୁରତା। ଥାଇ ମୋର ଦୂତଗଣ, ନିଏ ମୁଁ ତାକୁ ତତକ୍ଷଣ। ଯେହେତୁ ତୁମେ ମହାସତୀ, କୋଳେ ଧରିଛ ମୃତପତି। ତୁମକୁ ଡରି ଦୂତ ମୋର, ବାହୁଡ଼ି ଗଲେ ମୋର ପୁର। ସତ୍ୟବାନର ପ୍ରାଣ ପାଇଁ, ଆସିଛି ଏବେ ନିଜେ ମୋହି। ଆୟୁଷ ତାର ହେଲା ଶେଷ, ନେବାରେ ମୋର ନାହିଁ ଦୋଷ। ସାବିତ୍ରୀ କରିଲେ ମିନତି, ଦୟା କର ହେ ଜନ୍ତୁପତି। ସ୍ୱାମୀଙ୍କ ପ୍ରାଣ ଗଲେ ନେଇ, ବଞ୍ଚିବି କାହା ମୁଖ ଚାହିଁ। ଯମ କହିଲେ ଶୁଣ ସତୀ, ଜନ୍ମ ଥିଲେ ତ ମୃତ୍ୟୁ ଅଛି। ସହଜେ ମୃତ୍ୟୁ ଦେବ ମୁହିଁ, ଦୟାର ମାନେ ନ ଜାଣଇ। ସତ୍ୟବାନଙ୍କ ପ୍ରାଣ ନେଇ, ଗଲେ ଯେ ଯମ ଦୂର ହୋଇ। ଫେରି ଚାହିଁଲେ ଖଣ୍ଡେ ଦୂରେ, ସାବିତ୍ରୀ ଆସନ୍ତି ପଛରେ। ଯମ କହିଲେ ହେଇ ବାଇ, ବୃଥାରେ ଆସ କାହିଁ ପାଇଁ। ସାବିତ୍ରୀ କହିଲେ ଗୋସାଇଁ, ସ୍ୱାମୀଙ୍କ ପଥେ ଯାତ୍ରୀ ମୁହିଁ। ସତୀ ନାରୀ ମୁଁ ପତିବ୍ରତା, ନାହିଁ ମୋ ଆଉ ଅନ୍ୟ ରାସ୍ତା। ତୁମେ ତ ନିଜେ ଧର୍ମରାଜ, ଏଥିକି କଥା ମନେ ହେଜ। ଯମ କହିଲେ ଶୁଣ ସତୀ, ସନ୍ତୁଷ୍ଟ ହେଲି ତୁମ ପ୍ରତି। ସତ୍ୟବାନର ପ୍ରାଣ ବିନା, ଯେ ମୋର ମାଗ ଘେନ ହେବ ଘେନା। ସାବିତ୍ରୀ ମାଗି ନେଲେ ବର, ଅନ୍ଧ ଅଟନ୍ତି ମୋ ଶ୍ୱଶୁର। ଲଭନ୍ତୁ ଦୃଷ୍ଟି ଶକ୍ତି ସେହି, ମାଗୁଛି ଏହି ବର ମୁହିଁ। ତଥାସ୍ତୁ କହି ଯମ ଧୀରେ, ଚଳିଲେ ମଇଁଷି ପିଠିରେ। ଦେଖିଲେ କିଛି ବାଟ ଯାଇ, ସାବିତ୍ରୀ ପିଛା ଛାଡ଼ୁ ନାହିଁ। କହିଲେ ଯମ ଦେଲି ବର, ପୁଣି କି ପାଇଁ ପିଛା କର। ସାବିତ୍ରୀ କହିଲେ ଗୋସାଇଁ, କି ପୁଣ୍ୟ କରିଥିଲି ମୁହିଁ। ଦେଖିଲି ତୁମକୁ ନୟନେ, ଧନ୍ୟ ହୋଇଲି ଏ ଜୀବନେ। ତୁମକୁ ଛାଡ଼ି ଯିବା ପାଇଁ, ମନ ତ ମୋର ବଢ଼ୁ ନାହିଁ। ସେ ପାଇଁ ଚାଲିଛି ମୁଁ ପଛେ, ଦୋଷ ଦେଉଛ କିମ୍ପା ମିଛେ। ଶୁଣି ଆନନ୍ଦେ ଯମଦେବ, କହିଲେ ଆନ ବର ମାଗ। ସତ୍ୟବାନର ପ୍ରାଣ ବିନା, ଯେ ମୋର ମାଗ ହେବ ଘେନା। ସାବିତ୍ରୀ କହିଲେ ହେ ଦେବ, ଶ୍ୱଶୁରେ ହେଉ ରାଜ୍ୟ ଲାଭ। ତଥାସ୍ତୁ କହି ଯମ ଗଲେ, ସାବିତ୍ରୀ ପୁଣି ପିଛା କଲେ। ପଛକୁ ପୁଣି ଚାହିଁ ଯମ, କହିଲେ ଏ ବଡ଼ ବିଷମ। ଦେଲି ତୁମକୁ ବେନି ବର, କାହିଁକି ପୁଣି ପିଛା କର। ବିନୟେ କହିଲେ ସାବିତ୍ରୀ, ତୁମେ ଯେ ନ୍ୟାୟବନ୍ତ ଅତି। ନ୍ୟାୟ ତ ଦେଲ ନାହିଁ ମତେ, ତୁମ୍ଭଙ୍କୁ ଛାଡ଼ିବି କେମନ୍ତେ। ଶ୍ୱଶୁର ସିନା ହେବେ ସୁଖୀ, ପିତା ଯେ ମୋର ବଡ଼ ଦୁଃଖୀ। ଦୁହିତା ଦୁଇ କୂଳେ ହିତା, ସେ ପାଇଁ ମୋର ବଡ଼ ଚିନ୍ତା। ତାଙ୍କର ସୁଶତ ପୁତ୍ର, ଜନ୍ମି ରଖନ୍ତୁ ବଂଶଗୋତ୍ର।
ମାଗୁଛି ଏହି ବର ମୁହିଁ ବିଚାର ନ୍ୟାୟ ଧର୍ମ ଚାହିଁ। ପିତା ଶ୍ୱଶୁର ଦୁହେଁ ଏକା ମାଗୁଛି ତେଣୁ ଏହି ଭିକ୍ଷା। ତଥାସ୍ତୁ କହି ଯମ ଗଲେ ସାବିତ୍ରୀ ନ ଛାଡ଼ନ୍ତି ଫଲେ। ପୁଣି ଚାଲିଲେ ପଛେ ପଛେ ଛାୟା ଯେମିତି କାୟା ସାଥେ। ପଛକୁ ଚାହିଁ ଯମରାଜା କହିଲେ ଏବେ ଯା ଫେରି ଯା। ସତୀତ୍ୟ ବଳେ ଏତେ ପଥ ଆସିଲ ତୁମ୍ଭେ ଏହା ସତ୍ୟ। ଏପାରି ଶେଷ ସୀମା ଏହି ତୁମେ ତ ହେଲ ନର ଦେହି। ସେପାରି ସୀମା ଛୁଇଁବାକୁ କେହି ଯେ ନ ଦେବେ ତୁମକୁ। ଏଠାରୁ ହେବି ଅନ୍ତର୍ଧ୍ୟାନ ସେପାରି ଅଟେ ମହାଶୂନ୍ୟ। ପାଇବ ନାହିଁ ଆଉ ମତେ ଫେରିଯା ସତୀ ନିଜ ପଥେ। ସାବିତ୍ରୀ କହିଲେ ଠାକୁର କି ଲାଭ ଏହି ଜୀବନର। ବୁଝେ ନା ଏପାରି ସେପାରି କାହିଁକି ଅବା ଯିବି ଫେରି। ସୂର୍ଯ୍ୟଙ୍କ ପୁତ୍ର ତୁମେ ନିଜେ ଦିଅ ହେ ଜାଳି ତୁମ ତେଜେ। ନହେଲେ ହୋଇବ ପ୍ରଭଟ ଆଣିଲ ତୁମ୍ଭେ ଏତେ ବାଟ। ଟିକୁ ଗୋଟି ବର ଦେଇ ମାୟାରେ ଆଣିଲ କଢ଼ାଇ। ଅବଳା ପ୍ରତି ଅବିଚାର ନୁହେଁ ତ ଉଚିତ ବ୍ୟବହାର। ଶୁଣି ବିଚାର କଲେ ଯମ ଏକଥା ହେଲାଣି ବିଷମ। କହିଲେ ଶୁଣ ନାରୀବର ଚତୁର୍ଥ ବର ମାଗିପାର। ସତ୍ୟବାନର ପ୍ରାଣ ବିନା ଯାହା ମାଗିବ ହେବ ଘେନା। ଆଉ ମୁଁ କିଛି ନ ଶୁଣିବି ତୁରନ୍ତ ମାଗ ଚାଲିଯିବି। ଯମ ଯେ ହେଲେ ତରବର ସାବିତ୍ରୀ ମାଗିଦେଲେ ବର। ସ୍ୱାମୀଙ୍କ ରସରୁ ମୋର ହୁଅନ୍ତୁ 100ଟି କୁମର। ଥାସ୍ତୁ ବୋଲି ଯମ କହି ଚାଲିଲେ ଆଗକୁ ମୁହାଁଇ। ପଛରେ ଧାଇଁଲେ ସାବିତ୍ରୀ ଚଳିତ ହେଲେ ଯମ ଦେଖି। କ୍ରୋଧରେ କହିଲେ ବଚନ ସରିଛି ମୋର ବରଦାନ। ବୃଥାରେ ଆସ କାହିଁ ପାଇଁ ମଠାରେ ପ୍ରୟୋଜନ ନାହିଁ। କହୁଛି ଶେଷ କଥା ମୋର ତୁରନ୍ତ ଫେରି ଯାଅ ଘର। ମୋ କଥା କରିଲେ ଅମାନ୍ୟ ଭୋଗିବ ତାର ପରିଣାମ। ବିନୟ ସାବିତ୍ରୀ କହିଲେ ମୋ କଥା ଶୁଣ ଟିକେ ଭଲେ। ତୁମେ ଯେ ସଂଯମୀ ପୁରୁଷ ଶୋଭେ ନା ତୁମଠାରେ ରୋଷ। ନିଜ ବଚନ ନିଜେ ଭୁଲି କହୁଛ ଯିବା ପାଇଁ ଚାଲି। ସତ୍ୟ ହାରିବ ତୁମେ ଯେବେ କି ଯଶର ଯିବ ତେବେ। ସ୍ୱାମୀଙ୍କ ଅରସରୁ ମୋର ଜନ୍ମ ନେବେ 100 କୁମର। ଏ ବର ତୁମ୍ଭେ ତ ଦେଇଛ ସ୍ୱାମୀ ପ୍ରାଣ ନେଉଅଛ। ମୁଁ ଯେ ଅଟଇ ସତୀ ନାରୀ ସମ୍ଭବ ହୋଇବ କିପରି। ବରିକି କି ବାନପତି ଉତ୍ତର ଦିଅ ଜନ୍ତୁପତି। ଯମ ଯେ ହୋଇଲେ ଚକିତ କେମିତି ହାରିବେ ଯେ ସତ୍ୟ। ସେହି ସତ୍ୟର ରକ୍ଷା ପାଇଁ ଯମ ଯେ ନିରୁପାୟ ହୋଇ କହିଲେ ସାବିତ୍ରୀଙ୍କୁ ଚାହିଁ ତୁମର ଜୟ ଅଛି ହୋଇ। ତୁମର ସତୀତ୍ୟ ବଳରେ ଜିତିଲ ଏ ମୋହିତଳରେ। ବିଷ୍ଣୁ ଯେମିତି ମାୟା ବଳେ ମୋହିତ କରନ୍ତି ସକଳେ। ସେମିତି ସତୀତ୍ୟ ମାୟାରେ ମୋହିତ ହେଲି ତୁମଠାରେ। ପରକ୍ଷେ ସତ୍ୟବାନ ପ୍ରାଣ ତୁମେ ତ ମାଗିନେଲ ଜାଣ। ମୁଁ ଯେ ନିଷ୍ଠୁର କାଳ ଯମ ଲଙ୍ଘିଲ ବିଧିର ନିୟମ। ତୁମର ସତୀତ୍ୟକୁ ଧନ୍ୟ ହେଲି ମୁଁ ଅତ୍ୟନ୍ତ ପ୍ରସନ୍ନ।
ଖୋଲିଲି ଚର୍ମ ପାଶ ମୋର ଦୀର୍ଘାଉ ବୋଲି ଦେଲି ବର। ନିଦ୍ରାରୁ ଯେମିତି ଉଠନ୍ତି ଉଠି ବସିବେ ତୁମ ପତି। ସତ୍ୟବାନଙ୍କ ମୋର ଦେହେ ପ୍ରାଣ ଭରିବି ପୁନରାଏ। ସେ ସ୍ଥାନେ ଯାଅ ବେଗେ ଚଳି ସ୍ୱାମୀଙ୍କୁ ନିଅ କୋଳେ ତୋଳି। ସତୀ ପତ୍ନୀର ପରଶରେ ରପିବି ପ୍ରାଣ ଶରୀରରେ। ଏ ତୁମ ଅମର କାହାଣୀ ଯୁଗ ଯୁଗକୁ ଥିବ ପୁଣି। ସତୀତ୍ୱ ପତିବ୍ରତା ଶକ୍ତି ମୃତ୍ୟୁକୁ ଗଲା ଆଜି ଜିତି। ଯମ ଯେ ହେଲେ ଅନ୍ତର୍ଧ୍ୟାନ ସାବିତ୍ରୀ କରିଲେ ପ୍ରଣାମ। ଫେରିଲେ ମୃତ ସ୍ୱାମୀ ପାଶେ କୋଳକୁ ଆଣିଲେ ସନ୍ତୋଷେ। ସତେ କି କାଉଁରୀ ପରଶେ ଜହ୍ନକି ଉଠିଲା ଉଆଁସେ। ସତେ କି ନିଦରୁ ଉଠିଲେ କହିଲେ ସ୍ୱପ୍ନ ଦେଖୁଥିଲେ। ସେମିତି ଉଠି ସତ୍ୟବାନ ନିରେଖି ସାବିତ୍ରୀ ବଦନ। କହିଲେ ଏତେବେଳ ମୁହିଁ ଶୋଇ ରହିଲି କାହିଁ ପାଇଁ। ନ ପାଇ ଆମର ବାରତା କି କରୁଥିବେ ପିତା ମାତା। ଆମ୍ଭର ପଥେ ସୁକୁମାରୀ ଆସମ ବାମ କର ଧରି। ଏ ବନ ମୋର ପରିଚିତ ପଥ ଯେ ହେବ ଅନୁମିତ। ସାବିତ୍ରୀ କହିଲେ ହେ ନାଥ ଆଜି ମୋ ପଥ ଆଲୋକିତ। ତୁମେ ମୋ ସୀମନ୍ତରେ ଜହ୍ନ ଚାନ୍ଦିନୀ ତୁମେ ମନ ବନ। ଏ ବନେ ନାହିଁ ତେଣୁ ଭୟ ମୋ ପାଇଁ ନ ହୁଅ ଥୟ। ତୁମ୍ଭକୁ ପାଇଛି ମୁଁ ଫେରି ଆଉ କାହାକୁ ଯିବି ଡରି। ସେ ବନ ପଥରେ ଦମ୍ପତି ଚଳିଲେ ଆନନ୍ଦରେ ଅତି। ସହେଲେ ଆଶ୍ରମରେ ଆଶ୍ରମେ ଆନନ୍ଦ ଯେ ଝରେ। ପୁଅ ବୋହୂଙ୍କୁ ଦେଖି ପାରି ଆନନ୍ଦେ ଲୁହ ଗଲା ଝରି। ଆଶ୍ରମବାସୀ ଗଲେ ଘେରି ବୁଝିଲେ ସମସ୍ତେ ପଚାରି। ସାବିତ୍ରୀ କହିଲେ ବୁଝାଇ ଯମଙ୍କ ବରଦାନ ଏହି। କହିଲେ ସକଳ ବୃତ୍ତାନ୍ତ ସଭିଏଁ ହୋଇଲେ ଚକିତ। ଧନ୍ୟ ସାବିତ୍ରୀ ଧନ୍ୟ ବୋଲି ଆଶ୍ରମ ଉଠିଲା ଉଛୁଳି। ତହୁଁ ରାଜ୍ୟକୁ ଫେରିଗଲେ ଦିମୁତ ସେନ ରାଜା ହେଲେ। ଯୁବରାଜ ସେ ସତ୍ୟବାନ କିଣିଲେ ପ୍ରଜାକୁଳ ମନ। ରାଜ୍ୟବାସୀ ହେଲେ ଗୁଣୀ ସାବିତ୍ରୀ ଅମର କାହାଣୀ। ଏମିତି କିଛି ଦିନ ଗଲା ଜ୍ୟେଷ୍ଠ ମାସର ଅମା ହେଲା। ସୁମରି ଲକ୍ଷ୍ମୀ ନାରାୟଣ ସାବିତ୍ରୀ କରିଲେ ବିଧାନ। ପ୍ରଭାତ ସ୍ନାନ ସାରିଲେ ଘର ଅଗଣା ସଜ କଲେ। ନଡ଼ିଆ କଦଳୀ ଖଜୁରୀ ଆମ୍ବ ପଣସ ଡାଲା ଭରି। ବିଭିନ୍ନ ପ୍ରକାର ଫଳରେ ଭୋଗ ବାଢ଼ିଲେ ଭକ୍ତି ବରେ। ଭୁବରେ ବରକୋଳି ପତ୍ର ରଚିଲେ ସାତ କେରି ମାତ୍ର। ହଳଦୀ ରଙ୍ଗେ ନବ ସୂତା ସାତ ଖିଅରେ କଲେ ଗୁନ୍ଥା। ଭିଡ଼ିଲେ ଗଣ୍ଠି ସାତ ଗୋଟି ଲକ୍ଷ୍ମୀ ନାରାୟଣେ ସମର୍ପି। ଦକ୍ଷିଣ ବାହୁରେ ବାନ୍ଧିଲେ ଅଭୟ ବାହୁଟିର ତୁଲେ। ଶଙ୍ଖା ସିନ୍ଦୁର ନୂଆ ଶାଢ଼ୀ ବିପ୍ରେ ଗାୟତ୍ରୀ ମନ୍ତ୍ର ପଢ଼ି। ଦେଲେ ଯେ ତାହା ମନ୍ତୁରାଇ ସାବିତ୍ରୀ ଅଙ୍ଗେ ଶୋଭା ପାଇ। ସ୍ୱାମୀ ସಮೇତ ଗୁରୁଜନେ ପ୍ରଣାମ କରି ଶୁଦ୍ଧ ମନେ। ସଭିଙ୍କୁ ପ୍ରସାଦ ବାଣ୍ଟିଲେ କେତେ ଫଳ ଆହାରିଲେ। ଏ ବ୍ରତ ଆଚରେ ଯେ ସତୀ ହୋଇଲେ ଶତପୁତ୍ରବତୀ। ଲଭିଲେ ଅଷ୍ଟ ଐଶ୍ୱର୍ଯ୍ୟ ଜୀବନ କଲେ ଉପଭୋଗ। ବାହୁଡ଼ି ଶଙ୍ଖା ସିନ୍ଦୁରରେ ବାସ ଲଭିଲେ ସ୍ୱର୍ଗପୁରେ। ସଧବା ନାରୀ କେହି ତେବେ ବ୍ରତ ଆରମ୍ଭିଲେ ଯେବେ। ସାବିତ୍ରୀ ପରି ଭାଗ୍ୟବତୀ ହୋଇ ସେ ଲଭିବେ ସୁଖ୍ୟାତି। କୃଷ୍ଣଙ୍କ ମୁଖୁ ଏହା ଶୁଣି ଯୁଧିଷ୍ଠିର ଯେ ଯୋଡ଼ି ପାଣି। ଭକ୍ତିରେ କଲେ ପ୍ରଣିପାତ ସଂସାରେ ଖ୍ୟାତ ହେଲା ବ୍ରତ। ସାବିତ୍ରୀ କଥା ବ୍ରତ ଏହି ସର୍ବେ ଶୁଣିବେ ମନ ଦେଇ।
ସୁମରି ଲକ୍ଷ୍ମୀ ନାରାୟଣ ହୁଳହୁଳି ଯେ ଦେବେ ଜାଣ। ସାବିତ୍ରୀ ବ୍ରତ କଥା ଶେଷ ପଠନେ ଶ୍ରବଣେ ସନ୍ତୋଷ। ଚିତ୍ତ ନିବେଶୀ ବିଷ୍ଣୁ ପାଦେ ବୁଦ୍ଧିଆ କହେ ଗୀତ ଛନ୍ଦେ। ସାବିତ୍ରୀ ବ୍ରତ ସମ୍ପୂର୍ଣ୍ଣ ହୋଇଛି। ଜୟ ମହାସତୀ ସାବିତ୍ରୀ।